ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସସ୍ମିତା ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପୋଖରୀରୁ ଆସିଛି ରୋହି ମାଛ, ପୁରା ଦେଶୀ। ଏଇଠି ଦେଖନ୍ତୁ, ମୁଁ ମସଲା ନେଇଛି ରସୁଣ, ପିଆଜ, ଅଦା ଆଉ ହେଲା ଆମର ପୋସ୍ତ, ସୋରିଷ, ଶୁଖିଲା ଲଙ୍କା ଏବଂ ମୁଁ ଧନିଆ ଗୁଣ୍ଡ ବି ଏଇଠି ଆଡ଼୍ କରିକି ନେଇଛି ଗ୍ରାଇଣ୍ଡର କରିବା ପାଇଁ। ଏଠି ଆଳୁକୁ ଭଲ ଭାବରେ ମୁଁ ଧୋଉଛି ଦେଖନ୍ତୁ। ତାପରେ ଏଇଠି ମାଛକୁ ମୁଁ ଭଲ ଭାବରେ ଧୋଇ ଧାଇ ତାକୁ ଲୁଣ ହଳଦୀ ଗୋଳେଇ ରଖିଛି। ଏବେ ଆମେ କଡ଼େଇ ବସେଇକି ତେଲ ଗରମ କରିବା। ତେଲ ଏଇଠି ମୋର ପ୍ରାୟ ଗରମ ହୋଇଯାଇଛି। ଏଇଠି ସବୁ ମାଛକୁ ମୁଁ ଏହିପରି ଭାବରେ ଛାଣୁଛି, ଆପଣମାନେ ବି ଛାଣିବେ। ଏବଂ ଏଇଟା ପୁରା ଦେଶୀ ମାଛ। ଆକୁ ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ଖାଇଲେ ଆପଣ ଜାଣିପାରିବେ କେତେ ଟେଷ୍ଟି। ଏଇଠି ମୁଁ ସବୁ ମାଛକୁ ଛାଣି ନେଇଛି। ଏବେ କ'ଣ କରିବା ନା, ସେ ଯେଉଁ ଆଳୁ ମୁଁ ଧୋଉଥିଲି, ସେଇ ଆଳୁକୁ ଏଇଠି ମୁଁ ଛାଣିବି। ଆଳୁ ଛାଣି ସାରିଲା ପରେ ଆମେ ମସଲା ରେଡ଼ି କରିଛି, ମୁଁ ଗ୍ରାଇଣ୍ଡର ମାରି ଦେଇଛି। ଏଇଠି ଦେଖନ୍ତୁ, ତେଲ ମୋର ପୁରା ଗରମ ହୋଇକି ଅଛି। ଏଇଠି ମୁଁ କଟା ପିଆଜ ନେଲି। କଟା ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ଏଠି କଟା ଟମାଟୋ ଆଡ଼୍ କରିଛି। ଟମାଟୋ ଏଇଠି ଭଲ ଭାବରେ ଭାଜି ହୋଇଗଲେ ମୁଁ ରଖିଥିବା ମସଲା ଏଇଠି ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ମସଲା ନେଇଗଲି। ମସଲାକୁ ଭଲ ଭାବରେ କଷି ଦେଇକି, ମୁଁ ତ ସବୁ ମସଲା ଦେଇଦେଇଛି ଗ୍ରାଇଣ୍ଡର କରିବା ପାଇଁ, ତା'ର ମାନେ ଫ୍ଲେଭରଟା ଭଲ ଆସିବ ବୋଲି। ଏବେ ଦେଖନ୍ତୁ, କେବଳ ଲୁଣ ଆଉ ହଳଦୀ ମୁଁ ଏଠି ନେଉଛି। ଧନିଆ ଗୁଣ୍ଡ, ପୋସ୍ତ, ସୋରିଷ ମୁଁ ସବୁ ମସଲାରେ ହିଁ ନେଇଛି। ସବୁ ଯାକ ଗ୍ରାଇଣ୍ଡର ହୋଇଛି। ଏଇଠି ଦେଖନ୍ତୁ, ମସଲା ମୋର ପୁରା କଷା ହୋଇଗଲାଣି। ଏଠି ମୁଁ ରଖିଥିବା ଆଳୁକୁ ଏମିତି ଭଲ ଭାବରେ କଷିଦେବେ। ଆଳୁ ଏଠି କଷି ହୋଇଗଲା ପରେ ଏଠି ପାଣି ଦେଇଦେବେ। ଅଳ୍ପ ପାଣି ନେବେ, କାରଣ ଆଳୁଟା ମାନେ ସିଝି ଯାଇଥିବ କଷିଲା ବେଳେ। ଏଠି ଦେଖନ୍ତୁ, ଆଳୁ ପ୍ରାୟ ସିଝିଗଲାଣି। ସିଝି ସାରିଲା ପରେ ଆମେ ମାଛକୁ ପକାଇବା। ବେଶୀ ସମୟ ଫୁଟେଇବେ ନାହିଁ, ଅଳ୍ପ ସମୟ ଫୁଟେଇକି ଏଠି ଧନିଆ ପତ୍ର ଆଡ଼୍ କରି ଏବେ ଆମର ବନିଗଲା ରୋହି ମାଛ ତରକାରୀ।